ଆଚ୍ଛା ବ୍ୟାସେ ଆଉ ଥରେ ନୂଆ ରେବତୀରେ ଲେଖିପାରିବ? ତମକୁ ଶୁଭୁନି? ଶୁଭୁଛି ଯଦି ତମ କାନ ଫାଟି ଯାଉନି? ବ୍ୟାସେ ଶୁଣୁଛ? କିଛି ଦିନ ତଳେ ବେଶ ଚର୍ଚ୍ଚା ହେଇଥିଲା ଏଭଳି ଏକ ସର୍ଟ ଫିଲ୍ମକୁ ନେଇ। ଗୋଟାଏ ହାତରେ କଲର ସ୍ପ୍ରେ ବଟଲ, ଅନ୍ୟ ହାତରେ ରଙ୍ଗ ତୁଳି ଧରି ପାଦର ଠକ୍ ଠକ୍ ଶବ୍ଦ ତାଳ ମଧ୍ୟରେ ସୁନ୍ଦର ସଂଳାପ। ନିଜର କୋହ ବଖାଣି ଓଡ଼ିଆତ୍ୱକୁ ଜଗାଇବାକୁ ପ୍ରୟାସ କରିଛନ୍ତି ଲେଖକ ସୁମିତ ପଣ୍ଡା ଏବଂ ଯୁବ ଅଭିନେତା ଦୀପନ୍ୱିତ ଦାସ ମହାପାତ୍ର। 12 ମିନିଟ୍ 11 ସେକେଣ୍ଡର ଭିଡ଼ିଓରେ ଛାଇ ଯାଇଛନ୍ତି ଦୀପନ୍ୱିତ। ସେ ବହି ବହି କିଛି ନାହିଁ। ବ୍ୟାସେ ଶୁଣୁଛ ଭଳି ଭିନ୍ନ ପ୍ରୟାସ ଓଡ଼ିଆ ସିନେମାର ଦିଗ ବଦଳାଇବାରେ ନିଶ୍ଚିତ ମାଇଲଖୁଣ୍ଟ ହେବ। ଏଠି ଅପାଠୁଆ ବୋଲି ଆଉ କେହି ବି ନା। 90 ଦଶକ ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିବା ଓଡ଼ିଆ ସିନେମାକୁ ସମୟକ୍ରମେ ହଲ୍ ମିଳିବାରେ ସମସ୍ୟା ଦେଖାଗଲା। କାରଣ ଓଡ଼ିଆ ସିନେମାରେ କପି ପେଷ୍ଟର କଳଙ୍କ ଲାଗିଲା। ଭଲ କଣ୍ଟେଣ୍ଟର ଅଭାବ ଯୋଗୁଁ ଦର୍ଶକ ଧୀରେ ଧୀରେ ଓଡ଼ିଆ ସିନେମାକୁ ମୁହଁ ମୋଡ଼ିଲେ। କିନ୍ତୁ ଏବେ ଇତିହାସ ପୁଣି କଡ଼ ଲେଉଟାଉଛି। ଦମଦାର କଣ୍ଟେଣ୍ଟ ସାଙ୍ଗକୁ ଚମତ୍କାର ଅଭିନୟ ଦର୍ଶକଙ୍କୁ ଓଡ଼ିଆ ସିନେମା ମୁହାଁ କରାଇଛି। ଫିଲ୍ମ ଦମନକୁ ଲୋକପ୍ରିୟତା ମିଳିବା ପରେ ମଧ୍ୟବିତ୍ତ ପରିବାରର ଜୀବନଶୈଳୀ ଓ ସଂଘର୍ଷ ଆଧାରିତ ଫିଲ୍ମ ପ୍ରତୀକ୍ଷା ବେଶ ଲୋକପ୍ରିୟତା ସାଉଁଟୁଛି। ଏହି ଦୁଇଟି ସଫଳ ଓଡ଼ିଆ ସିନେମାରେ ନିଖୁଣ ଅଭିନୟ କରିଥିବା ଦୀପନ୍ୱିତ ଏବେ ସାଜିଛନ୍ତି ମିଡିଆ ସେନ୍ସେସନ୍। ସେ ଅଭିନୟରେ କେବେ ବ୍ୟାସେଙ୍କୁ କଲମ ଦେଇ ନୂଆ ରେବତୀ ଲେଖିବାକୁ ଆହ୍ୱାନ କରିଛନ୍ତି ତ ପୁଣି କେବେ ପରିବାର ବୋଝରେ ସମୟ ଓ ଆକାଶକୁ ଏକା ଚାଲିବାର ଉପାୟ ପଚାରିଛନ୍ତି କାହାଣୀ ପ୍ରତୀକ୍ଷାରେ। ବଲିଉଡ୍ ଅଭିନେତା ଅନୁପମ ଖେର ପ୍ରତୀକ୍ଷାର ରିମେକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। I want to produce this film in Hindi and I want to play the father. This is your 1100 rupees as your signing amount. You are making my film. Clap for both the Anupam sir. ପୂର୍ବରୁ ଦୀପନ୍ୱିତ କ୍ଷଣିକା ଦ ଲାଷ୍ଟ ଆଇଡିଆ, ମାଟି ମୁହାଁ, ରୟାଲ୍ସ ପରି କ୍ଷୁଦ୍ର ଚଳଚ୍ଚିତ୍ରରେ ଆସିଥିଲେ। ରାବଣ ପୋଡ଼ି, ଟିକେ ସତ ଟିକେ ମିଛ ୱେବ୍ ସିରିଜରେ ମଧ୍ୟ ଦୀପନ୍ୱିତଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ସମୟକ୍ରମେ ଦୀପନ୍ୱିତ ଜଣେ ପରିପକ୍ୱ ଅଭିନେତା ହୋଇଯିବେ, କିନ୍ତୁ ଓଡ଼ିଆ ସିନେମାର ଉଜ୍ଜଳ ଭବିଷ୍ୟତ ପାଇଁ ଦମଦାର କଣ୍ଟେଣ୍ଟର ମଧ୍ୟ ଆବଶ୍ୟକତା ରହିଛି।